ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଶିଶୁ ଉତ୍କଳପଦକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ପଢ଼ିବା ପାର୍ଟ 42ରେ ସହ ସମୀକରଣ ଦ୍ୱୟର ବୀଜଗାଣିତିକ ସମାଧାନ। ପୂର୍ବ ଅନୁସରଣୀ 1A ରେ ଆମେ ପଢ଼ୁଥିଲେ ଦୁଇ ସହ ସମୀକରଣର ସମାଧାନର ରୂପ କ'ଣ, ଅର୍ଥାତ୍ ସେ ସମୀକରଣ ଦ୍ୱୟର ସମାଧାନ କିଭଳି ଭାବରେ ହେବ, ସେମାନେ ଅସଙ୍ଗତ ହେବେ ନା ସେମାନେ ସଙ୍ଗତ ସ୍ୱତନ୍ତ୍ର ହେବେ ନା ସେମାନେ ସଙ୍ଗତ ନିର୍ଭରଶୀଳ ହେବେ, ବା କହିବାକୁ ଗଲେ ସେ ସହ ସମୀକରଣ ଯାହା ସହ ସମୀକରଣ ଅଛି ସେ ସମୀକରଣ ଦ୍ୱୟଙ୍କର ସମାଧାନ ଗୋଟିଏ ହେବ ବା ସମାଧାନ ରହିବ ନାହିଁ ବା ସେମାନଙ୍କ ସମାଧାନ ଅସଂଖ୍ୟ ହେବ, କ'ଣ ପରିସ୍ଥିତି ସେମାନଙ୍କ ପାଇଁ ହେଇପାରିବ ତାହା ଆମେ ନିର୍ଣ୍ଣୟ କରୁଥିଲେ। କିନ୍ତୁ ଏହି ଅଧ୍ୟାୟରେ ଆମେ ପଢ଼ିବା ଯେ ଯଦି ସହ ସମୀକରଣ ଦ୍ୱୟଙ୍କର ସାଧାରଣ ରୂପ ଆପଣ ଜାଣିଛନ୍ତି a1x + b1y + c1 = 0 ଏବଂ a2x + b2y + c2 = 0, ଏହି ସହ ସମୀକରଣ ଦ୍ୱୟ ଧରିନିଅନ୍ତୁ ଏମାନଙ୍କର ସମୀକରଣ ଦ୍ୱୟର ସମାଧାନ ରୂପ ସଙ୍ଗତ ଓ ସ୍ୱତନ୍ତ୍ର, ଅର୍ଥାତ୍ ଯଦି ଆମେ ଏହି ସହ ସମୀକରଣ ଦ୍ୱୟକୁ ଲେଖଚିତ୍ର ମାଧ୍ୟମରେ ପ୍ରକାଶ କରିବା ତେବେ ଏହି ଦ୍ୱୟ ଗୋଟିଏ ବିନ୍ଦୁରେ ଛେଦ କରନ୍ତି ବୋଲି ଆମେ ଧରିନେଲେ, ଅର୍ଥାତ୍ ଏହି ସହ ସମୀକରଣ ଦ୍ୱୟର ଗୋଟିଏ ସମାଧାନ ସମ୍ଭବ। ତେବେ ଏହି ସହ ସମୀକରଣର ଯଦି ସମାଧାନ ଗୋଟିଏ ହୁଏ ତେବେ ଆମେ ଏହାର ସମାଧାନ ଦୁଇଟି ଉପାୟରେ କରିପାରିବା, ଗୋଟେ ହେଉଛି ବୀଜଗାଣିତିକ ପ୍ରଣାଳୀ ଆଉ ଗୋଟେ ହେଉଛି ଲେଖଚିତ୍ର ପ୍ରଣାଳୀ। ତ ପୂର୍ବ ଅଧ୍ୟାୟରେ ଆମେ ଲେଖଚିତ୍ର ପ୍ରଣାଳୀ ବିଷୟରେ ଆଲୋଚନା କରିଥିଲେ, ଲେଖଚିତ୍ର ମାଧ୍ୟମରେ ଆମେ କିଭଳି ଭାବରେ ଗ୍ରାଫ କାଗଜକୁ ବ୍ୟବହାର କରି ବିନ୍ଦୁମାନଙ୍କର ସ୍ଥାନାଙ୍କ ନେଇ ଦୁଇଟି ସମଲେଖାକୁ ଅଙ୍କନ କରି ସେମାନଙ୍କର ଯୋଉ ଛେଦବିନ୍ଦୁଟି ଆସିବ ସେଇ ଛେଦବିନ୍ଦୁର ସ୍ଥାନାଙ୍କ ନିରୂପଣ କଲେ ତାହା ହେବ ସେ ସହ ସମୀକରଣ ଦ୍ୱାରା ସମାଧାନ। କିନ୍ତୁ ବର୍ତ୍ତମାନ ଆମେ ଏହି ଅଧ୍ୟାୟରେ ଆଲୋଚନା କରିବା ବୀଜଗାଣିତିକ ପ୍ରଣାଳୀରେ କିଭଳି ଭାବରେ ସମାଧାନ କରିବା, ଯେଉଁଠିକି ସହ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ହେଇଥିବେ, ଅର୍ଥାତ୍ ସେମାନଙ୍କର ଏକମାତ୍ର ସମାଧାନ ସମ୍ଭବ ବା ଏକକ ସମାଧାନ ସମ୍ଭବ। ତ ସେଇ କ୍ଷେତ୍ରରେ ଆମେ ବୀଜଗାଣିତିକ ପ୍ରଣାଳୀ ବିଷୟରେ ଆଲୋଚନା କରିବା ଯେଉଁଠି ସହ ସମୀକରଣ ଦ୍ୱୟ କେବଳ ଗୋଟିଏ ମାତ୍ର ସମାଧାନ ସମ୍ଭବ। ତ ବୀଜଗାଣିତିକ ପ୍ରଣାଳୀକୁ ଯାହା ଆମ ଦଶମ ଶ୍ରେଣୀ ସିଲାବସରେ ଅଛି ବା କୋର୍ସରେ ଅଛି, ବୀଜଗାଣିତିକ ପ୍ରଣାଳୀ ବହୁତ ଗୁଡ଼ିଏ ଉପାୟ ସମାଧାନ ହେଇପାରିବ, କିନ୍ତୁ ଆମ ଦଶମ ଶ୍ରେଣୀ କୋର୍ସରେ ଅଛି ଆମେ ତାକୁ ପ୍ରତିକଳ୍ପନ ପଦ୍ଧତି, ଅପସାରଣ ପଦ୍ଧତି ଏବଂ ବଜ୍ରମଣ୍ଡନ ପଦ୍ଧତିରେ ସମାଧାନ କରିପାରିବା। ତ ଦୁଇ ସହ ସମୀକରଣ ଅଛି, ଏହି ସହ ସମୀକରଣକୁ ସମାଧାନ କରି ଆମକୁ ଏକ୍ସ ଆଉ ୱାଇର ମୂଲ୍ୟ ନିରୂପଣ କରିବାର ଅଛି। ଆମକୁ କାହାକୁ ନିରୂପଣ କରିବାର ଅଛି, ଏହି ସମୀକରଣ ଦ୍ୱୟର ବ୍ୟବହାର କରି ଆଉ ସମାଧାନ କରି ଆମକୁ ଏକ୍ସ ର ମୂଲ୍ୟ ଆଉ ୱାଇର ମୂଲ୍ୟ ନିରୂପଣ କରିବାର ଅଛି, କାହିଁକି ନା ଆମେ ଏଠି ଦେଇଯାଇଛେ ଯେ ସହ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର, ଅର୍ଥାତ୍ ଏମାନଙ୍କର କେବଳ ଗୋଟିଏ ମାତ୍ର ସମାଧାନ ସମ୍ଭବ। ତେଣୁ ଗୋଟିଏ ମାତ୍ର ସମାଧାନ ସମ୍ଭବ ହେଲେ ଏକ୍ସ ର କୌଣସି ନିର୍ଦ୍ଦିଷ୍ଟ ମୂଲ୍ୟ ଏବଂ ୱାଇର କୌଣସି ନିର୍ଦ୍ଦିଷ୍ଟ ମୂଲ୍ୟ ଏହି ସହ ସମୀକରଣ ଦ୍ୱୟ ପାଇଁ ପ୍ରଯୁଜ୍ୟ, କେବଳ ଗୋଟିଏ ଏକ୍ସ ର ମୂଲ୍ୟ ଏବଂ ଗୋଟିଏ ୱାଇର ମୂଲ୍ୟ ଏହି ସହ ସମୀକରଣ ପାଇଁ ପ୍ରଯୁଜ୍ୟ। ତ ଆମେ ଯୋଉ ଏକ୍ସ ର ମୂଲ୍ୟ ନିରୂପଣ କରିବା ଏବଂ ୱାଇର ମୂଲ୍ୟ ନିରୂପଣ କରିବା ଯାହାକୁ ଆମେ ବୀଜଗାଣିତିକ ପ୍ରଣାଳୀ ସମାଧାନ କରିବା, ତା ପାଇଁ ଯୋଉ ତିନୋଟି ପଦ୍ଧତି ଅଛି ସେ ତିନୋଟି ପଦ୍ଧତି ହେଲା, ଗୋଟେ ହେଲା ପ୍ରତିକଳ୍ପନ ପଦ୍ଧତି, ଗୋଟିଏ ହେଲା ଅପସାରଣ ପଦ୍ଧତି ଆଉ ଲାଷ୍ଟ ହେଲା ବଜ୍ରମଣ ପଦ୍ଧତି। ତ ତିନୋଟି ପଦ୍ଧତି ଦ୍ୱାରା ଆମେ ବୀଜଗାଣିତିକ ପ୍ରଣାଳୀରେ ସହ ସମୀକରଣ ଦ୍ୱୟକୁ ସମାଧାନ କରିପାରିବା। ତ ଇଏ ଥିଲା ପାର୍ଟ 42 ଭିଡିଓ। ପାର୍ଟ 43 ଭିଡିଓରେ ଆମେ ଡିସ୍କସନ କରିବା ପ୍ରତିକଳ୍ପନ ପଦ୍ଧତି କ'ଣ ଆଉ ସେ ଦ୍ୱାରା ଆମେ କିଭଳି ଗୋଟିଏ ସହ ସମୀକରଣକୁ ଯାହାର ସମାଧାନ ସଙ୍ଗତ ସ୍ୱତନ୍ତ୍ର କିଭଳି ଭାବେ ଆମେ ତାକୁ ସମାଧାନ କରି ତାର ଏକ୍ସ ର ମୂଲ୍ୟ ଏବଂ ୱାଇର ମୂଲ୍ୟ ନିରୂପଣ କରୁଛେ।